ଶ୍ରୀ ଜଗନ୍ନାଥଙ୍କ ନାମ ମନକୁ ଆସିଲେ କେବଳ ଓଡ଼ିଆ ନୁହନ୍ତି, ବିଶ୍ୱର କୋଟି କୋଟି ଲୋକ ଭାବବିହ୍ୱଳ ହୋଇପଡ଼ନ୍ତି। ଆମ ସଂସ୍କୃତି ଆଉ ଭକ୍ତି ଓ ଜନଜୀବନ ସହ କାହିଁ କେତେ କାଳରୁ ଜଡ଼ିତ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ପାଦ ପଡ଼ିଲେ ଭକ୍ତିରେ ମୁଣ୍ଡ ନଇଁଯାଏ, ମନ ଭିତରେ ଛୁଟି ଆସେ ଭକ୍ତି ଭାବନାର ସ୍ରୋତ। ଏସବୁ ଯୋଗୁଁ ସବୁବେଳେ ଆମେ ମହାପ୍ରଭୁଙ୍କ କଥାମୃତ ଶୁଣିଲେ ବି ନୂଆ ଲାଗେ। ଆଜି ଆମେ ଶ୍ରୀମନ୍ଦିର ବିଷୟରେ ଆପଣଙ୍କୁ ଏମିତି କିଛି ଅଦ୍ଭୁତ ଏବଂ ରହସ୍ୟମୟ କଥା ଜଣେଇବୁ, ଯେଉଁଠି ଆଧୁନିକ ବିଜ୍ଞାନ ବି ଫେଲ୍ ମାରିଛି। ଶ୍ରୀମନ୍ଦିରରେ ବର୍ଷକୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ଗ୍ରହଣ କରିଥାନ୍ତି। ଏଠାରେ କେବେ ବି ଅନ୍ନ ପ୍ରସାଦର ଅଭାବ ଘଟିନଥାଏ। ରୋଷେଇଶାଳାରେ ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତିଦିନ ପହଡ଼ ପଡ଼ିବା ପରେ ଆପେ ଆପେ ସମସ୍ତ ଖାଦ୍ୟ ଭଣ୍ଡାରରୁ ଖାଲି ହୋଇଯାଇଥାଏ ଏବଂ ପୁଣି ପରଦିନ 60 ପଉଟି ମହାପ୍ରସାଦ ରନ୍ଧା ହୋଇଥାଏ। ମନ୍ଦିରର ଅତି ନିକଟରେ ରହିଛି ସମୁଦ୍ର, ଯାହାର ନାମ ମହୋଦଧି। ମନ୍ଦିର ବାହାରେ ଠିଆ ହେବା ମାତ୍ରେ ସମୁଦ୍ର ଗର୍ଜନର ଶବ୍ଦ ଶୁଭିଥାଏ, ହେଲେ ମନ୍ଦିର ଭିତରକୁ ସାମାନ୍ୟ ଶବ୍ଦ ବି ଶୁଣାଯାଇ ନଥାଏ। ଏହାର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମଧ୍ୟ ଜାଣିପାରି ନାହାନ୍ତି। ଆଉ ଗୋଟିଏ ବିଶେଷ କଥା ହେଉଛି, ଆଜି ପର୍ଯ୍ୟନ୍ତ ମନ୍ଦିର ଉପରେ କୌଣସି ପକ୍ଷୀ କିମ୍ବା ଚଢ଼େଇ ବସିବାର ଦେଖାଯାଇ ନାହିଁ। ଏହା ମଧ୍ୟ ଏକ ଅଲୌକିକ ଘଟଣା। ଏପରି ବିଶ୍ୱାସ ରହିଛି, ଯଦି ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ୁଥିବା ବା ବସିଥିବାର ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଆଗକୁ କିଛି ବିପଦ ଆସିପାରେ। ଜଗନ୍ନାଥ ମନ୍ଦିରର ବାନାରେ ମଧ୍ୟ ରହିଛି ଏକ ଅଦ୍ଭୁତ ରହସ୍ୟ। ଶ୍ରୀମନ୍ଦିର ବାନା ସର୍ବଦା ପବନ ବହୁଥିବା ଦିଗର ବିପରୀତ ଦିଗରେ ଉଡ଼ିଥାଏ। ସବୁଠାରୁ ଖାସ୍ କଥା ହେଉଛି, ଏହି ପତିତ ପାବନ ବାନାକୁ ବଦଳାଉଥିବା ବ୍ୟକ୍ତି ମଧ୍ୟ ସବୁବେଳେ ଓଲଟା ଚଢ଼ି ମନ୍ଦିର ଉପରକୁ ଯାଇଥାନ୍ତି। ଦୈନନ୍ଦିନ ନୀତିରେ ମନ୍ଦିରର ବାନା ପରିବର୍ତ୍ତନ କରାଯାଇଥାଏ। ଯଦି ଏହି ନୀତିରେ ବାଧା ହୁଏ, ତେବେ ମନ୍ଦିର ପୁରା 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯିବ ବୋଲି ମାନ୍ୟତା ରହିଛି। ସାଧାରଣତଃ ସୂର୍ଯ୍ୟଙ୍କ କିରଣ ପଡ଼ିବା ମାତ୍ରେ ସମସ୍ତ ଜିନିଷ, ମନୁଷ୍ୟ ଏବଂ ପଶୁପକ୍ଷୀଙ୍କର ଛାଇ ସୃଷ୍ଟି ହୋଇଥାଏ। କିନ୍ତୁ ମନ୍ଦିରର ମୁଣ୍ଡିରେ ଯେତେ ଖରା ପଡ଼ିଲେ ମଧ୍ୟ କେବେ ତାହାର ଛାଇ ସୃଷ୍ଟି ହୋଇନଥାଏ। ଏଥିସହ ମନ୍ଦିର ମୁଣ୍ଡିରେ ଲଗାଯାଇଥିବା ନୀଳଚକ୍ର ମଧ୍ୟ ବହୁତ ରହସ୍ୟମୟ। ଏହାକୁ ଯେଉଁ ଦିଗରୁ ଦେଖିଲେ ତାହା ସିଧା ହିଁ ଦେଖାଯାଇଥାଏ। ଶ୍ରୀମନ୍ଦିର ପରିସରରେ ରହିଥିବା ଭେଙ୍କଟେଶ୍ୱର ମନ୍ଦିର କେଶ ବାସ୍ତବ କୁହାଯାଉଥିବା ବେଳେ ଏଥିରେ ସର୍ବଦା ଏପରି ଚମକ ରହିଥାଏ ବୋଲି କୁହାଯାଇଥାଏ। ଏଥିସହ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତିର ପଛ ପାର୍ଶ୍ୱକୁ ସ୍ପର୍ଶ କଲେ ନରମ ଲାଗିଥାଏ। ଏମିତି ଅନେକ ଅଲୌକିକତା ରହିଛି ଶ୍ରୀ ଜଗନ୍ନାଥଙ୍କର ଓ ଶ୍ରୀମନ୍ଦିରର, ଯାହାକୁ ବଖାଣିଲେ ହୁଏତ ଏହି ଭିଡ଼ିଓରେ ସରିବ ନାହିଁ। ତେବେ ଆଜି ପାଇଁ ଏତିକି ରହୁଛୁ। ପୁଣି ଆସିବୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ।